ଖଣ୍ଡିବା ଗ୍ରାମରେ ପହଞ୍ଚିକି ସେଠି ମୋର ବ୍ୟକ୍ତିଗତ ଭାବେ ଗୋଟେ କାମ ଥିଲା ସେଠି ଆଉ ସାର୍ ଯେତେବେଳେ ଏଇ ବିଭାଗ ଯେଉଁ ଦାୟିତ୍ୱ ଗ୍ରହଣ କରୁଥିଲେ ବହୁତ କିଛି ଆମ ପାଇଁ ଚିନ୍ତା ବି କରିଥିଲେ, ଆଲୋଚନା ବି କରିଥିଲେ। ଯେ ମୁହୂର୍ତ୍ତରେ ବି ଆମ ସାଙ୍ଗରେ ଆଲୋଚନା କରି ଯେକୌଣସି କଥାରେ ବି ତାଙ୍କର ଭୁଲ ହେଉ କିମ୍ବା ଠିକ୍ ହେଉ କଥାଟାକୁ ଯେଉଁ ଭାବରେ ଯେଉଁ ଢଙ୍ଗରେ ଯେଉଁ ଗ୍ରହଣ କରିଯାଉଥିଲେ ସେଇ ଜିନିଷଟାକୁ ଆମ ପାଇଁ ଆମ ହୃଦୟରୁ ବି ଛୁଇଁଥିଲା। ଛେଳିଗଡ଼ ପ୍ରକଳ୍ପ ଏରିଆବାସୀ ଯେହେତୁ କହିବା ଆମେ ଏଠି ଆଂଶିକ ଆଉ ସମ୍ପୂର୍ଣ୍ଣ ଭାବରେ କୌଣସି ଭାଗ ତିଆରି ନଥିଲା ବୋଲି ତାଙ୍କର ବି ମନ ଥିଲା। ଯେହେତୁ ପ୍ରକଳ୍ପ ନାଁରେ